ହଉ ବନ୍ଧୁ ମୁଁ ଅଫିସ ଯାଉଛି। ହଉ କିସ ଖାଇବା? କିସ ଖାଇବ କୁହ? କୁଶ? ଆରେ ଭାଇ କିସ କଣ କହୁଛୁ କଣ କହ? ଆରେ ବ୍ରୋ କିସ ମାନେ ହଉଛି ହ୍ୱାଟ। ଭାଇ ମୁଁ ତ ତମକୁ ପଚାରୁଛି କିସ ମାନେ କଣ, ତେମେ ମତେ କହୁଛୁ କିସ ମାନେ ହ୍ୱାଟ? ଆରେ ଭାଇ ମୁଁ ତ ତମକୁ ସେଇ କଥା କହୁଛି, କିସ ମାନେ ହଉଛି ହ୍ୱାଟ। ଆରେ ଭାଇ କିସ ମାନେ ଯାହା, ହ୍ୱାଟ ମାନେ ସେଇଆ। ହଉ ଠିକ ଅଛି, ମୁଁ ଗୋଟେ ପାଣି ଆଉ ବିସ୍କୁଟ ଆଣିଦିଅ। ଆରେ ବନ୍ଧୁ ଆମ ଭାଷାରେ ହିଁ ପୁନି କହୁ, ପାଣି ନୁହଁ। ପୁନି ନା ତ ପଦେ ତେମେ ତମ ଭାଷାରେ କହୁଛ, ତମ ମା ଭଉଣୀ କାହିଁକି ମତେ ପଚାରୁ ନା? ଆରେ ଭାଇ ଆମ ଆଡେ କାହିଁକି କୁହନ୍ତିନି, ଆମ ଆଡେ କୁହନ୍ତି କେନେ। କେନେ ନା ତ? ଆରେ ଏଟା ବାଲେଶ୍ୱର ନୁହଁ, ଏଟା ପୁରୀ। ଏଠି କେନେ କିସ ବ୍ୟବହାର କରିବୁନୁ, ଏଟା ସ୍ୱୟଂ ଜଗନ୍ନାଥଙ୍କ ଧାମ। ଜୟ ଜଗନ୍ନାଥ।